ରହେ ଧ୍ୱନିରେ କମ୍ପୁଛି ସାରା ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସ୍ତ୍ରୀ ପୁଅ ଭାଇ ଭଉଣୀ ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇଗଲେ ଶମ୍ଭୁନାଥ। ଏ ଲୋକ ଗହଳି ହିଁ ବୟାନ କରୁଛି ତାଙ୍କୁ କେତେ ଭଲ ପାଉଥିଲେ ସଭିଏ। ତେବେ ଏପଟ ଦୃଶ୍ୟ ବି ଦେଖନ୍ତୁ, କେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା କଟା ହୋଇ ସେମିତି ଥୁଆ ହୋଇଥିବା ବେଳେ ରୋଷେଇ ପାଇଁ ତିଆରି ହୋଇଥିବା ଚୁଲି ଏବଂ କାଠ ସେମିତି ପଡ଼ି ରହିଛି। ଘଟଣା କ'ଣ? ଏପଟେ ଗାଁର ଜଣଙ୍କର ଅକାଳ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ, ଆଉ ସେପଟେ ଏଇ ଭୋଜିର ଆୟୋଜନ। କଥା କ'ଣ ବୁଝୁ ବୁଝୁ ସାମ୍ନାକୁ ଆସିଲା ଏଇ ହୃଦୟ ବିଦାରକ ଘଟଣା। କଥାରେ ଅଛି ଦର୍ଶକ ବନ୍ଧୁ, ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କର ସବୁ ଆଶା ଆକାଂକ୍ଷା ପୂରଣ କରିବା ସନ୍ତାନମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁଠି ବଦଳି ଯାଇଛି ସମ୍ପର୍କର ପରିଭାଷା। ବାପା ଜୀବିତ ଥିବା ବେଳେ ସ୍ୱପ୍ନ ଦେଖିଥିଲେ ଗାଁରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ, କିନ୍ତୁ ସ୍ୱପ୍ନ ଆଗରେ ସରିଗଲା ଆୟୁଷ। ତଥାପି ବାପା ଚାଲିଗଲା ପରେ ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ପୁଅ। ଜୀବନ ଯାକର ସମସ୍ତ ସଞ୍ଚିତ ଅର୍ଥ ଏବଂ ଜମି ବିକ୍ରି କରି ଦୁଇ ଭାଇ ଗାଁରେ ନିର୍ମାଣ କରିଥିଲେ ଭବ୍ୟ ମନ୍ଦିର, ଆଉ ଏହାକୁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ କରିଥିଲେ ଅର୍ପଣ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତକାଲି ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବରେ ଅଚାନକ ଚାଲିଗଲା ବଡ଼ ଭାଇ ଶମ୍ଭୁନାଥଙ୍କ ଜୀବନ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳି ଯାଇଛି ଏହି ଶୋକର ଛାୟା। ଖବର ମୁତାବକ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ଅନ୍ତର୍ଗତ ନାରଗୋଦା ଗ୍ରାମର ବାସିନ୍ଦା ସ୍ୱର୍ଗତ ଉପେନ୍ଦ୍ରନାଥ ସାହୁ। ପେଶାରେ ସେ ଥିଲେ ଜଣେ ଶିକ୍ଷକ। ନିଜ ଗାଁ ବିଦ୍ୟାଳୟରେ ଶିକ୍ଷକତା କରିବା ସମୟରେ କିଛି ଅର୍ଥ ସଞ୍ଚୟ କରି ସ୍ୱପ୍ନ ଦେଖିଥିଲେ ନିଜ ଗାଁରେ ଏକ ମନ୍ଦିର ନିର୍ମାଣ କରିବେ ବୋଲି। ଏକଥା ତାଙ୍କର ଦୁଇ ପୁଅଙ୍କୁ ମଧ୍ୟ ସେ କହିଥିଲେ। ହେଲେ ସ୍ୱପ୍ନ ପୂରଣ କରିବା ପୂର୍ବରୁ 55 ବର୍ଷରେ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କଲେ ଉପେନ୍ଦ୍ର। ତେବେ ତାଙ୍କର ଦୁଇ ପୁଅ ଶମ୍ଭୁନାଥ ଏବଂ ରଘୁନାଥ ପାଠ ପଢ଼ି ଉଭୟ ଶିକ୍ଷକତା କଲେ। ବାପା ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ଆଖିରୁ ଯେମିତି ନିଦ ହଜିଯାଇଥିଲା। ଦୁଇ ଭାଇ ମିଶି ପ୍ରଥମେ କିଛି ଟଙ୍କା ଯୋଗାଡ଼ କରି 2007 ମସିହା ଅଗଷ୍ଟ ମାସରେ ନିଜର ପୈତୃକ ଜମିରୁ 1 ଏକର 26 ଡିସିମିଲ୍ ଜାଗାରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ସେବେଠାରୁ ଆଉ ପଛକୁ ଫେରି ନଥିଲେ। ଦୁଇ ଭାଇ ଶମ୍ଭୁନାଥ ଏବଂ ରଘୁନାଥ ମିଶି ଜୀବନ କାଳ ଭିତରେ ଚାକିରିର ସମସ୍ତ ଦରମା ଟଙ୍କା, ଜମି ବିକ୍ରି ଟଙ୍କା, ଧାନ ବିକ୍ରି ଟଙ୍କା ସମେତ ବ୍ୟାଙ୍କରୁ ଋଣ ଆଣି ଦୀର୍ଘ 17 ବର୍ଷ ଧରି ମନ୍ଦିର ନିର୍ମାଣ କରି ଚାଲିଥିଲେ। ଏମିତିକି ବଡ଼ ଭାଇ ଶମ୍ଭୁନାଥଙ୍କର ଚାକିରିରୁ ଅବସର ପରେ ମିଳିଥିବା ସମସ୍ତ ଟଙ୍କା ସମେତ ନିଜର ପେନ୍ସନ୍ ଟଙ୍କା ମଧ୍ୟ ସେ ଏହି ମନ୍ଦିର ନିର୍ମାଣରେ ଲଗାଇ ଦେଇଥିଲେ। ପ୍ରାୟ 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କରିଥିଲେ ଦୁଇ ଭାଇ। ଗତ ବର୍ଷ ଜାନୁଆରୀ ମାସରେ ମନ୍ଦିର ନିର୍ମାଣ ଶେଷ ହୋଇଥିଲା ଏବଂ ଗତକାଲି ଥିଲା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହେବା ସହ 5000 ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ପାଇଁ ପରିବା ମଧ୍ୟ କଟା ସରିଥିଲା। ମାତ୍ର ହଠାତ୍ ବଡ଼ ଭାଇ ଶମ୍ଭୁନାଥଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ହସ୍ପିଟାଲକୁ ନେଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ଶହ ଶହ ଲୋକେ ଛୁଟି ଆସିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଏପଟେ ଶମ୍ଭୁନାଥଙ୍କ ମୃତ୍ୟୁ ଉପରେ ସତେ ଯେମିତି ନିସ୍ତବ୍ଧ ହୋଇଯାଇଛି ସମ୍ପୂର୍ଣ୍ଣ ପରିବେଶ। ସ୍କୁଲର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀ ସମସ୍ତେ ଝୁରୁଛନ୍ତି ଶମ୍ଭୁନାଥଙ୍କୁ। ସମସ୍ତଙ୍କ ଆଖିରୁ ଝରି ପଡୁଛି ବେଦନାର ଲୁହ। ମୃତ ଶରୀର ଗାଁରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବା ପରେ ଶେଷ ବିଦାୟ ଦେଇଥିଲେ ଅଞ୍ଚଳବାସୀ।
ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏହି ଦୁଇ ଭାଇ ବାପାଙ୍କ ପ୍ରତି ଦେଖାଇଥିବା କର୍ତ୍ତବ୍ୟର ପରିକାଷ୍ଠା ଆଗାମୀ ପିଢ଼ି ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବ। ଶମ୍ଭୁନାଥ ସିନା ଏ ଦୁନିଆରୁ ବିଦାୟ ନେଇଗଲେ, କିନ୍ତୁ ତାଙ୍କର ଅକ୍ଲାନ୍ତ ପରିଶ୍ରମ ଏବଂ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଥିବା ଏହି ଭବ୍ୟ ମନ୍ଦିର ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ।